ଗଛଟି କେତେ ଜୋରେ ଓଲୁଛି, ମତେ ଭାରି ଡର ଲାଗୁଛି ମା। ଏ ଗଛ ଯଦି ଭାଙ୍ଗିଯିବ। ନା ରେ ମା, ଭୟ କରନି, ଏଇ ଗଛ ଭାଙ୍ଗିବନି। ମା, ଆମେ ଆଉ କେତେ ଦିନ ଏମିତି ଗଛ କରରେ ରହିବା? ଆମର କେବେ ନୂଆ ଘର ହେବ? ଏଠି ଏମିତି ରହିବାକୁ ମତେ ଭଲ ଲାଗୁନି। ହେବ ରେ ମା, ଦିନେ ଆମର ବି ଘର ହେବ। ସେଦିନ କେବେ ଆସିବ ମା? କାନ୍ଦିନି ରେ ମା, ମୋ ପାଖକୁ ଆସେ, ମୁଁ ତତେ ଗୀତ ଗାଇ ଶୁଏଇଦେବି। ସକାଳେ ବର୍ଷା ଛାଡ଼ିଯିବ। ଏମିତି ମା ଚଢ଼େଇ ତାର ଝିଅକୁ ବୁଝାଉଥିଲା। ରାତି ଯେତିକି ବଢୁଥିଲା ବର୍ଷା ବି ସେତିକି ଜୋରେ ପଡୁଥିଲା। ସକାଳ ହେବା ପରେ ବର୍ଷା ଛାଡ଼ିଗଲା। ମାରି, ମୁଁ ଖାଇବା ରୋଷେଇ କରିଦେଇଛି, ଆଉ ଖାଇନେବୁ। ନାଇଁ ମା, ମତେ ଏବେ ଭୋକ ଲାଗୁନି, ମୁଁ ଏବେ ଖେଳିବାକୁ ଯାଉଛି। ଆରେ, ନ ଖାଇ ଖେଳିବାକୁ ଯାନି, ଚାଲ ଆଗ କିଛି ଖାଇନି ତାପରେ ଖେଳିବାକୁ ଯିବୁ। ମା, ସବୁ ଖାଇବା ଖାଇଦେଲି, ଏବେ ମୁଁ ଖେଳିବାକୁ ଯାଉଛି। ଆଚ୍ଛା ଠିକ ଅଛି, ଯା। ହେଲେ ଶୁଣ ମା, ଏକୁଟିଆ ବେଶୀ ଦୂରକୁ ଯିବୁନି। ଏବେ ମୁଁ ବି କାମ ଖୋଜିବାକୁ ଯାଏ। କିଛି ଗୋଟେ କାମ ପାଇଲେ ମୁଁ ଶୀଘ୍ର ଗୋଟେ ଭଲ ଘର ତିଆରି କରିପାରିବି। କାଉ ଭଉଣୀ, ତୁମ ଘର ତ ଅନେକ ବଡ଼, ମତେ ତୁମ ଘରେ କିଛି କାମ ଦେଇପାରିବ? କଥା କଣ କି, ମୋ ପାଖରେ ଏବେ କିଛି ବି କାମ ନାହିଁ। ତୁମେ ଯାହା ବି କାମ ଦେବ ମୁଁ ସବୁ କରିଦେବି କାଉ ଭଉଣୀ। ମୋ ଘରେ କିଛି ବି କାମ ନାହିଁ, ମୁଁ ସବୁ କାମ ନିଜେ କରିପାରିବି, ତୁ ଏଠୁ ଚାଲିଯା। ଏମିତି ଶୁଣି ଚଢ଼େଇ ସେଠାରୁ ଚାଲିଗଲା। ରାସ୍ତାରେ ମିଟୁ ସହ ତାର ଦେଖା ହେଲା। ଆରେ ଚଢ଼େଇ, ତୁ କୁଆଡେ ଯାଉଛୁ? ମୁଁ କାମ ଖୋଜିବାକୁ ଯାଉଥିଲି ମିଟୁ ଭାଇ, ଆଉ ତୁମେ କୁଆଡେ ଯାଉଛ? ଗତକାଲିର ଝଡ଼ ବର୍ଷାରେ ମୋ ଘରର ଅନେକ ଜାଗା ଭାଙ୍ଗି ଯାଇଛି। ମୁଁ ଗୋଟେ ଚଢ଼େଇ ଖୋଜିବାକୁ ଯାଉଥିଲି, ଯିଏ ମୋ ଘର ମରାମତି କରିପାରିବ। ମିଟୁ ଭାଇ, ମୁଁ ତୁମ ଘର ମରାମତି କରିପାରିବି, ମତେ ତୁମ ଘର ମରାମତିର କାମ ଦିଅ। ହେଲେ ଚଢ଼େଇ, ମୁଁ ତତେ ଟଙ୍କା ଦେଇ ପାରିବିନି। ମୋ ଘରେ 2 ବସ୍ତା ଚାଉଳ ଅଛି, ତୁ ଯଦି ଠିକରେ ମୋ ଘର ମରାମତି କରିଦେବୁ, ମୁଁ ତତେ ସେ 2 ବସ୍ତା ଚାଉଳ ଦେବି। ଆଚ୍ଛା ଠିକ ଅଛି ମିଟୁ ଭାଇ, ମୋର ଟଙ୍କା ନହେଲେ ବି ଚଳିବ, ହେଲେ ଆଜି ରାତି ପାଇଁ ମତେ ଖାଇବା ଦରକାର। ଆଚ୍ଛା ଠିକ ଅଛି, ଆସ ମୋ ସାଙ୍ଗରେ। ଚଢ଼େଇ ମିଟୁ ସାଙ୍ଗରେ ତା ଘରକୁ ଗଲା, ଆଉ ମିଟୁର ଘର ମରାମତି କଲା। କିଛି ସମୟ ପରେ ହିଁ ଚଢ଼େଇ ମିଟୁର ଘରକୁ ଠିକ କରିଦେଲା। ମିଟୁ ଭାଇ, ମୁଁ ମୋ କାମ ସାରିଦେଲି, ଏବେ ମତେ 2 ବସ୍ତା ଚାଉଳ ଦିଅ। ତୁ ବହୁତ କମ ସମୟ କାମ କଲୁ ଚଢ଼େଇ, ମୁଁ ତତେ 2 ବସ୍ତା ଚାଉଳ ଦେଇପାରିବିନି। ତୁ କେବଳ 1 ବସ୍ତା ଚାଉଳ ନେଇ ଘରକୁ ଯା। ମିଟୁ ଭାଇ, ତୁମେ ଆଗରୁ କହିଥିଲ ତୁମ ଘର ଠିକ କଲା ପରେ ତୁମେ ମତେ 2 ବସ୍ତା ଚାଉଳ ଦେବ, ହେଲେ ଏବେ ଅନ୍ୟ କଥା କହୁଛ। ମୁଁ 1 ବସ୍ତା ଚାଉଳ ନେବିନି। ଗରିବ ହେଇ ମୋ ମୁହଁ ଉପରେ ଜବାବ ଦେଉଛୁ? ଯା, ମୁଁ ତତେ 1 ବି ଚାଉଳ ବସ୍ତା ଦେବିନି, ତୁ ମୋର କିଛି କ୍ଷତି କରିପାରିବୁନି। ନା ନା ମିଟୁ ଭାଇ, ଏମିତି କୁହନି, ଦିଅ ମତେ ସେ 1 ବସ୍ତା ଚାଉଳ ଦିଅ। ମା, ମୁଁ ଏବେ ଖେଳିବାକୁ ଯାଉଛି। ହଉ ଯା, ହେଲେ ଶୁଣ, ସେ ଗରିବ ଚଢ଼େଇଙ୍କ ସହ ଜମା ସାଙ୍ଗ ହେବୁନି। ତୁ ଗୋଟେ ଧନୀ ଘରର ଝିଅ, ଗରିବଙ୍କ ସହ ମିଶିଲେ ତୁ ବି ଗରିବ ହେଇଯିବୁ, ବୁଝିଲୁ? ଆଚ୍ଛା ଠିକ ଅଛି ମା, ବୁଝିଗଲି। କାଉ ଛୁଆ ଖେଳିବାକୁ ଗଲା। ଚଢ଼େଇ ଛୁଆକୁ ଅନ୍ୟମାନଙ୍କ ସହ ଖେଳିବାର ଦେଖି ତ ତାକୁ ବହୁତ ଈର୍ଷା ହେଲା। ସେ କହିଲା, ଆରେ ତମେ ମାନେ କୁନି ସହ କାହିଁକି ଖେଳୁଛ? କଣ ହେଲା କି, ତୁ ଏମିତି କାହିଁକି କହୁଛୁ? ତମେ ମାନେ କଣ ଜାଣିନ ଏ କୁନି କେତେ ଗରିବ? ମୋ ମା କୁହନ୍ତି ଗରିବ ମାନଙ୍କ ସହ ଖେଳିଲେ ତମେ ମାନେ ବି ଗରିବ ହେଇଯିବ। ତୁ ସତ କହୁଛୁ? ମୁଁ ଗରିବ ହେବାକୁ ଚାହୁଁନି। ଏ କୁନି, ତୁ ଏବେ ହିଁ ଏଠୁ ପଳା। ଗରିବ ହେଲି ତ କଣ ହେଇଗଲା, ମୁଁ ବି ତ ତମ ମାନଙ୍କ ପରି ପକ୍ଷୀ ନା, ମତେ ବି ତୁମ ସାଙ୍ଗରେ ଖେଳାଅ। ନା ନା, ତୁ ଆମ ସାଙ୍ଗରେ ଖେଳି ପାରିବୁନି, ଯା ଯା ଏଠୁ। କୁନି ମନ ଦୁଃଖରେ ସେଠାରୁ ଉଡ଼ି ଚାଲିଗଲା। ସେ ଏକ ଗଛ ମୂଳେ ବସି କାନ୍ଦୁଥିଲା। ସେହି ସମୟରେ, ଆରେ ଛୋଟ ପକ୍ଷୀ, କଣ ହେଇଛି ତୋର? ତୁ ଏଠି ଏକା ଏକା ବସି ଏମିତି କାନ୍ଦୁଛୁ କାହିଁକି? ମୁଁ ଗରିବ ବୋଲି ମୋ ସହ କେହି ସାଙ୍ଗ ହେଉନାହାନ୍ତି। ଓ ଏମିତି କଥା,
ଜାଣିଛୁ ଛୋଟ ପକ୍ଷୀ, ମୋର ବି କେହି ସାଙ୍ଗ ନାହାନ୍ତି। ତୁ କଣ ମୋର ସାଙ୍ଗ ହେବୁ? ହଁ, କାହିଁକି ନୁହଁ, ଆଜିଠୁ ଆମେ ସାଙ୍ଗ। ଚାଲ ସାଙ୍ଗ ହେଇ ଖେଳିବାକୁ ଯିବା। ଏମିତି କଥା ହେଇ ସେମାନେ ଖେଳିବାକୁ ଗଲେ। ପ୍ରତିଦିନ ଚଢ଼େଇ ଆଉ ପ୍ରଜାପତି ସାଙ୍ଗ ହେଇ ଗୋଟେ ଫୁଲ ବଗିଚାରେ ଖେଳୁଥିଲେ। କିଛି ଦିନ ବିତିଗଲା। ଦିନେ ପ୍ରଜାପତି ଆଉ ଚଢ଼େଇ ଛୁଆ ଖେଳୁ ଖେଳୁ ଦୂରରେ ଥିବା ଗୋଟେ ଧଳା ଫୁଲର ଗଛକୁ ଦେଖିଲେ। ଆରେ ସାଙ୍ଗ, ଦେଖେ ସେପଟେ କେତେ ସୁନ୍ଦର ଗୋଟେ ଧଳା ଫୁଲ ଅଛି। ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି। ଚାଲ ସେ ଧଳା ଫୁଲ ଆଣିବା। ନା ନା ସାଙ୍ଗ, ତୁ ସେ ଧଳା ଫୁଲ ପାଖକୁ ଯାନି। ମୋ ମା କହୁଥିଲେ ସେ ଧଳା ଫୁଲ ପାଖରୁ ବହୁତ ଅଜବ ଅଜବ ଶବ୍ଦ ବାହାରେ। ଯଦି ତୋର କିଛି ବିପଦ ହେବ? ତୁ ଡରନି, ମୋର କିଛି ହେବନି। ଫୁଲ ଆଣିଲେ ମୋର କଣ କ୍ଷତି ହେବ? ରହ, ମୁଁ ଏବେ ସେ ଫୁଲ ଆଣିକି ଦେଖାଉଛି। ଏମିତି କହି କୁନି ସେ ଧଳା ଫୁଲ ଆଣିବାକୁ ଗଲା। ହଠାତ୍ ସେ ଧଳା ଫୁଲ କୁନିକୁ ନିଜ ଭିତରକୁ ଟାଣି ନେଲା। ସାଙ୍ଗ ସାଙ୍ଗ କୁନି, ତୁ କୁଆଡେ ଚାଲିଗଲୁ? ରାକ୍ଷସୀ ଫୁଲ, ତୁ ମୋ ସାଙ୍ଗକୁ ଖାଇଦେଲୁ। ମୁଁ ଏବେ ହିଁ ମାଉସୀଙ୍କୁ ସବୁ କଥା କହିଦେବି। ଆରେ ପ୍ରଜାପତି, ତୁ ଏମିତି କାନ୍ଦୁଛୁ କାହିଁକି? ମାଉସୀ, କୁନି କୁନି, କଣ ହେଇଛି ମୋ ଝିଅର? ମତେ ଶୀଘ୍ର କହ। ପ୍ରଜାପତି ଚଢ଼େଇକୁ ସବୁ ଘଟଣା କହିଲା। ଚଢ଼େଇ ଶୀଘ୍ର ପ୍ରଜାପତି ସହ ସେ ଧଳା ଫୁଲ ଗଛ ପାଖକୁ ଗଲା। ଧଳା ଫୁଲ, ତୁ କଣ ପାଇଁ ମୋ ଝିଅକୁ ବନ୍ଦୀ କରି ତ ଭିତରେ ରଖିଛୁ? ତାକୁ ଛାଡ଼ି ଦେ। ମୋ ଝିଅ ବିନା ଏ ଦୁନିଆରେ ମୋର କେହି ନାହାନ୍ତି। ତା ବିନା ମୁଁ ବଞ୍ଚି ପାରିବିନି। ମୁଁ ତ ଝିଅକୁ ଛାଡ଼ିଦେବି, ହେଲେ ତତେ ମୋର ଦୁଇଟି ଇଚ୍ଛା ପୁରା କରିବାକୁ ପଡ଼ିବ। ତାହେଲେ ଯାଇ ମୁଁ ତ ଝିଅକୁ ଛାଡ଼ିବି। କହ, ତୁ କଣ ମୋର ସେ ଦୁଇଟି ଇଚ୍ଛା ପୁରା କରିପାରିବୁ? ହଁ ହଁ, ମୁଁ ରାଜି। ମୋ ଝିଅକୁ ପାଇବା ପାଇଁ ମୁଁ ତମର ସବୁ ଇଚ୍ଛା ପୁରା କରିପାରିବି। କୁହ, ତୁମର କଣ ଇଚ୍ଛା? ମୋର ଦୁଇଟି ଇଚ୍ଛା ହେଲା ନୀଳ ନଦୀର ପାଣି ଆଉ ସେଥିରେ ଥିବା କଇଁ ଫୁଲର ପାଖୁଡ଼ା। ତୁ ମତେ ନୀଳ ନଦୀର ପାଣି ଆଉ ସେ ପାଣିରେ ଥିବା କଇଁ ଫୁଲର ପାଖୁଡ଼ା ଆଣିଦେ। ମୁଁ ତ ଝିଅକୁ ଛାଡ଼ିଦେବି। ଆଚ୍ଛା ଠିକ ଅଛି, କିନ୍ତୁ ସେ ନୀଳ ନଦୀ କୋଉଠି ଅଛି ମତେ ଆଗ କହିଦିଅ। ଏ ଜଙ୍ଗଲର ଉତ୍ତର ଦିଗରେ ଗଲେ ତୁ ସେ ନୀଳ ନଦୀ ପାଇଯିବୁ। ଠିକ ଅଛି, ମୁଁ ଏବେ ସେ ନଦୀକୁ ଯାଉଛି। ଏମିତି କହି ଚଢ଼େଇ ଜଙ୍ଗଲର ଉତ୍ତର ଦିଗରେ ଗଲା। କିଛି ଦୂର ଗଲା ପରେ ହିଁ ସେ ନୀଳ ନଦୀକୁ ପାଇଲା। ଏଇ ତ ସେଇ ନୀଳ ନଦୀ ଆଉ କଇଁ ଫୁଲ। ମୁଁ ଏବେ ହିଁ ନୀଳ ନଦୀରୁ ପାଣି ଆଉ କଇଁ ଫୁଲର ପାଖୁଡ଼ା ନେଇ ଧଳା ଫୁଲ ପାଖକୁ ଯାଏ। ଯେମିତି ଚଢ଼େଇ ପାଣି ନେବା ପାଇଁ ନଦୀ ପାଖକୁ ଗଲା, ହଠାତ୍ ନଦୀଟି କଥା କହିଲା। ଏଇ ପକ୍ଷୀ, ମୋ ଅନୁମତି ନ ନେଇ ମୋ ନଦୀରୁ ପାଣି ନେବାକୁ ତୁ ସାହସ କେମିତି କରୁଛୁ? ମୋ ଝିଅ ବହୁତ ବିପଦରେ ଅଛି। ତାକୁ ଏ ବିପଦରୁ ବାହାର କରିବା ପାଇଁ ନଦୀ, ମତେ ତୁମ ପାଣି ଆଉ ଏ କଇଁ ଫୁଲର ପାଖୁଡ଼ା ଦରକାର। ମୁଁ ଅନ୍ୟମନସ୍କ ଥିବାରୁ ତୁମ ଅନୁମତି ନେଇ ପାରିଲିନି। ମତେ କ୍ଷମା କରିଦିଅ ଆଉ ଦୟାକରି ତୁମ ପାଣି ଆଉ ଏ କଇଁ ଫୁଲର ପାଖୁଡ଼ା ଦିଅ। ଆଚ୍ଛା ଆଚ୍ଛା, ତୁମ ପାଣି ଆଉ ଏ କଇଁ ଫୁଲର ପାଖୁଡ଼ା ନେଇପାରିବୁ, କିନ୍ତୁ ତା ପୂର୍ବରୁ ତତେ ମୋର ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯଦି ତୁମ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ, ତେବେ ଯାଇ ଏସବୁ ନେଇପାରିବୁ, ନହେଲେ ନାଇଁ। କହ, ତୁମ ପ୍ରଶ୍ନ ଦେବାକୁ ଏବେ ରାଜି? ହଁ, ମୁଁ ରାଜି। କୁହ, ତୁମ ପ୍ରଶ୍ନ କୁହ। ମୋର ପ୍ରଥମ ପ୍ରଶ୍ନ ହେଲା, ଦେଖିଲେ ଆଖି ବନ୍ଦ ରୁହେ, ଆଖି ଖୋଲିଲେ ଦେଖାଯାଏନି। କହିଲୁ ତା କଣ? ହଁ, ମନେ ପଡ଼ିଲା, ସ୍ୱପ୍ନ। ସ୍ୱପ୍ନ ଦେଖିଲେ ଆଖି ବନ୍ଦ ରୁହେ, ଆଖି ଖୋଲିଲେ ସ୍ୱପ୍ନ ଦେଖାଯାଏନି। ସଠିକ ଉତ୍ତର। ଏବେ ମୋର ଦ୍ୱିତୀୟ ପ୍ରଶ୍ନ। ସେ ସବୁ ସମୟରେ ସମସ୍ତଙ୍କ ସାଙ୍ଗରେ ଥାଏ, ତାକୁ ଦେଖାଯାଏ କିନ୍ତୁ ତାକୁ ଧରି ହୁଏନି। କହିଲୁ ତା କଣ? କଣ ହେଇପାରେ? ହଁ, ଛାଇ। ଛାଇ ସମସ୍ତଙ୍କ ସାଙ୍ଗରେ ଥାଏ, ତାକୁ ଦେଖି ହୁଏ କିନ୍ତୁ ଧରି ହୁଏନି। ତୁ ମୋର ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛୁ। ଯା, ତୋର ଯେତେ ଇଚ୍ଛା ସେତେ ପାଣି ମୋ ପାଖରୁ ନେଇଯା, ଆଉ ଏ ପଦ୍ମ ଫୁଲର ପାଖୁଡ଼ାକୁ ବି ନେଇଯା। ଚଢ଼େଇ ଖୁସି ହେଇ ନୀଳ ପାଣି ଆଉ କଇଁ ଫୁଲର ପାଖୁଡ଼ା ନେଇ ଧଳା ଫୁଲ ପାଖକୁ ଗଲା। ଧଳା ଫୁଲ, ଏଇ ଦେଖ, ମୁଁ ନୀଳ ନଦୀରୁ ପାଣି ଆଉ କଇଁ ଫୁଲର ପାଖୁଡ଼ା ନେଇ ଆସିଛି। ଏବେ କୁହ, ମୁଁ କଣ କରିବି?
ତୁ ସେ ନୀଳ ପାଣି ମୋ ଉପରେ ପକେଇ ଦେ, ଆଉ ସେ କଇଁ ଫୁଲର ପାଖୁଡା ମୋ ପାଖକୁ ଆଣେ। ଚଢ଼େଇ ନୀଳ ପାଣି ଧଳା ଫୁଲ ଉପରେ ପକେଇଲା। ତାପରେ ସେ କଇଁ ଫୁଲର ପାଖୁଡା ଧରି ଧଳା ଫୁଲ ପାଖକୁ ଗଲା। ସଙ୍ଗେ ସଙ୍ଗେ ଧଳା ଫୁଲଟି ଏକ ପରୀରେ ବଦଳି ଗଲା। ଏ କଣ? କିଏ ତୁମେ? ଆଉ ସେ ଧଳା ଫୁଲ କୁଆଡେ ଗଲା? ମୁଁ ଜଣେ ପରୀ। ଏକ ତାନ୍ତ୍ରିକତା ଯାଦୁ ଶକ୍ତିରେ ମତେ ଗୋଟେ ଧଳା ଫୁଲ କରିଦେଇଥିଲା। ମୁଁ ଅନେକ ଚଢ଼େଇଙ୍କୁ ସାହାଯ୍ୟ ମାଗିଛି, ହେଲେ କେହି ବି ମତେ ସାହାଯ୍ୟ କଲେ ନାହିଁ। ସେଥିପାଇଁ ଚଢ଼େଇ, ମୁଁ ତ ଝିଅକୁ ବନ୍ଦୀ କରି ତତେ ମୋ କାମ କରେଇଲି। ମୋ ପାଇଁ ତୁ ଅନେକ କଷ୍ଟ ପାଇଲୁ, ସେଥିପାଇଁ ମତେ କ୍ଷମା କରିଦେ। ତୁମେ ମୋ ସାଙ୍ଗକୁ ବନ୍ଦୀ ନ କରି ଯଦି ଆମକୁ ସାହାଯ୍ୟ ମାଗିଥାନ୍ତ, ଆମେ ନିଶ୍ଚୟ ତମକୁ ସାହାଯ୍ୟ କରିଥାନ୍ତୁ, ନା କଣ ଚଢ଼େଇ ମାଉସୀ? ଯାହା ହେବାର ତ ହେଇଗଲା ରେ ମା। ମୋ ଝିଅ ଠିକ ଅଛି। ମୁଁ ପରୀ ଉପରେ ରାଗ କରିନି। ପରୀକୁ ମୁକ୍ତ ହେବାର ଦେଖି ମୁଁ ଅନେକ ଖୁସି। ଚଢ଼େଇ, ତୁ ବହୁତ ଭଲ। ମୁଁ ତ ବିଷୟରେ ନ ଜାଣି ଭୁଲ କରିଦେଲି, ମତେ କ୍ଷମା କରିଦେବୁ? ନା ନା ପରୀ, ମତେ ବାରମ୍ବାର କ୍ଷମା ମାଗନି। ମୁଁ ତୁମ ଉପରେ ରାଗିନି, ଓଲଟା ତୁମକୁ ସାହାଯ୍ୟ କରିପାରି ମୁଁ ଅନେକ ଖୁସି। ଚଢ଼େଇ, ସତରେ ତୋ ମନ ଭାରି ଭଲ। ମୁଁ ତ ଉପରେ ଅନେକ ଖୁସି। ମୋ ତରଫରୁ ଏ ଛୋଟ ଉପହାର ତୋ ପାଇଁ। ଆଜିଠୁ ଏଇ କଇଁ ଫୁଲ ଘର ତୋର। ଏ ଘରକୁ ତୁ ଯାହା ବି ମାଗିବୁ ସେ ତତେ ସବୁ ଦେବ। ପରୀ, ଆମ ପାଖରେ ରହିବାକୁ ଘର ନଥିଲା। ଏଇ ଘର ଦେଇ ତୁମେ ଆମର ବହୁତ ବଡ଼ ଉପକାର କରିଛ। ତୁମକୁ ଅନେକ ଅନେକ ଧନ୍ୟବାଦ ପରୀ। ଏବେ ମୋ ଯିବାର ସମୟ ହେଇଗଲା ଚଢ଼େଇ। ଯେବେ ବି ବିପଦରେ ପଡ଼ିବୁ ମତେ ମନେ ପକେଇବୁ, ମୁଁ ତ ପାଖକୁ ଆସିବି। ଏବେ ମୁଁ ଯାଉଛି, ତମେ ମାନେ ଭଲରେ ରୁହ। ଏମିତି କହି ପରୀ ସେଠାରୁ ଚାଲିଗଲା। କଇଁ ଫୁଲ ଘରେ ଚଢ଼େଇ ଆଉ ତାର ଝିଅ ରହିଲେ। ସେମାନଙ୍କୁ ଯାହା ବି ଦରକାର ହେଉଥିଲା ସେମାନେ କଇଁ ଫୁଲର ଘରକୁ ମାଗୁଥିଲେ। କଇଁ ଫୁଲ ଘର ସେମାନଙ୍କୁ ସେସବୁ ଦେଇ ତାଙ୍କୁ ସାହାଯ୍ୟ କରୁଥିଲା।